ନମସ୍କାର। ଦୂରଦୃଷ୍ଟି ଓଡ଼ିଆ ଦ୍ୱାରା ପ୍ରସ୍ତୁତ ଆଜିର ବାସ୍ତୁଶାସ୍ତ୍ର କାର୍ଯ୍ୟକ୍ରମର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବାସ୍ତୁଶାସ୍ତ୍ରରେ ଆମେ ଆଲୋଚନାର ପ୍ରସଙ୍ଗକୁ ନେଇ ରଖିଛେ, ଉତ୍ତମ ବାସ୍ତୁଭୂମି ପାଇଁ କ'ଣ କରିବା ଦରକାର, କେମିତି ପାଇବା ଉତ୍ତମ ବାସ୍ତୁଭୂମି, କ'ଣ ଲକ୍ଷଣ ରହିଲେ ଆମେ ଜାଣିପାରିବା ଏଇ ବାସ୍ତୁ ଆମ ଜୀବନ ପାଇଁ ଶୁଭଦାୟକ ହେବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଥିଲି ନା ଗୋକନ୍ୟା ଭୂମି ଏସବୁ ଭାଗ୍ୟର କଥା, ତେଣୁ ଉତ୍ତମ ଭୂମି ଖଣ୍ଡେ ପ୍ରାପ୍ତି ହେବା ଏବଂ ଉତ୍ତମ ଗୋରୁଟିଏ ପ୍ରାପ୍ତି ହେବା, ଉତ୍ତମ କନ୍ୟାଟିଏ ପ୍ରାପ୍ତି ହେବା ଏସବୁ ଭାଗ୍ୟର କଥା। ଭାଗ୍ୟରେ ଥିଲେ ନିଶ୍ଚିତ ଭାବରେ ସବୁ ସମ୍ଭବ। ତେଣୁକରି କେହି କେହି ଲୋକ ସମସ୍ତେ ଯିବି ଚେଷ୍ଟା କରନ୍ତି ଗୋଟେ ସୁନ୍ଦର ଏବଂ ଯେଉଁଟାକି ସୁନ୍ଦର ଭୂମିଟିଏ ଯେଉଁଟା ପ୍ରାପ୍ତ କରିବା ପାଇଁ, କିନ୍ତୁ ଉତ୍ତମ ଭୂମି ସମସ୍ତେ କିଣିବା ପାଇଁ ଚେଷ୍ଟା କରନ୍ତି, ଭୂମି ବି କିଣନ୍ତି, କିନ୍ତୁ ହେଲେ ଉତ୍ତମ ଭୂମି କାହାକୁ କହିପାରିବା। ବାସଗୃହ ନିମିତ୍ତ ଉତ୍ତମ ଭୂମିଟିଏ ପ୍ରାପ୍ତ ହେବା ଆଜିକାଲି ଦୁନିଆରେ ବହୁତ କଷ୍ଟସାଧ୍ୟ। ଆପଣ ବି କହିପାରନ୍ତି ଯେ ଭୂମି ଯଦି ଧରିତ୍ରୀ ଧର୍ମମାତା ୟାଧିରେ କ'ଣ କଳଙ୍କ ଅଛି? ନାହିଁ ବନ୍ଧୁ, କଳଙ୍କ ନାହିଁ, କିନ୍ତୁ ହେଲେ ଏଇ ମଣିଷ ତାକୁ କଳଙ୍କର ଦିଗକୁ ଟାଣି ନେଇଯାଇଥାଏ, ଯେଉଁଥିପାଇଁ ନିଜର ହିଁ କ୍ଷୟକ୍ଷତି ଘଟିଥାଏ। ଆପଣ ଦେଖନ୍ତୁ, ସେଇ ବାସ୍ତୁ ପ୍ରଥମତଃ ଆପଣ କିଣିବା ସମୟରେ ଧ୍ୟାନ ଦେବେ, ପ୍ରଥମତଃ ବାସ୍ତୁ ଟେଢ଼ା ମେଢ଼ା ନଥିବ, ଗୋଟେ ସୁନ୍ଦର ଚୌଖୁଣ୍ଟିଆ ଯେଉଁଟାକି ବାସ୍ତୁ ପ୍ଲଟ୍ଟିଏ ଆପଣଙ୍କ ପାଇଁ ଶୁଭ ଉପଯୋଗୀ ଅଟେ। ଏବଂ ସେଇ ବାସ୍ତୁ ଉପଯୋଗୀ ପାଇଁ ଆପଣ ଯଦି ଯେଉଁଠି ଜାଗା ଖଣ୍ଡେ କିଣୁଛନ୍ତି ସେ ଜାଗା ଯଦି ଚତୁର୍କୋଣ ସମାନ ସମାନ ରହିଛି, ତା ସହିତ ତାର ସାମ୍ନାରେ କିଛି ସରକାରୀ ରାସ୍ତା ଯାଇଛି, ତାହେଲେ ଆପଣ ଜାଣିବେ ଏହି ବାସ୍ତୁଭୂମି ସୁନ୍ଦର ଗୃହ ନିର୍ମାଣ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। କାରଣ ମାଟି ଥାଏ ତିନୋଟି କିସମ, ଗୋଟେ ଦେବସ୍ୱ, ଶିବସ୍ୱ ଆଉ ଗୋଟେ ବ୍ରହ୍ମସ୍ୱ। ତେଣୁକରି ଦେବଭୂମି ଆପଣଙ୍କ ପାଇଁ ସର୍ବଦେବଭୂମି ଶୁଭଦାୟକ ହେଇପାରେ, କିନ୍ତୁ ଶିବସ୍ୱ ଭୂମି ଆପଣଙ୍କୁ ଦୁଃଖଦାୟକ ପହଞ୍ଚାଏ। ଏବଂ ବ୍ରହ୍ମସ୍ୱ ବ୍ରାହ୍ମଣମାନଙ୍କର ସମ୍ପତ୍ତି ଆପଣଙ୍କ ପାଇଁ ମଧ୍ୟ ଟିକିଏ କ୍ଷୟକ୍ଷତି ଘଟେଇପାରେ। ତେଣୁକରି ବାସ୍ତୁଭୂମି ଚୟନ କରିବା ପୂର୍ବରୁ ଆପଣ ବିଶେଷ ଦିଗରେ ଧ୍ୟାନ ଦେବା ନିହାତି ଦରକାର। ତେଣୁ ଉତ୍ତମ ବାସ୍ତୁ ଖଣ୍ଡେ ଆପଣ ଯେତେବେଳେ କ୍ରୟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମତଃ ବାସ୍ତୁର ଚତୁର୍କୋଣକୁ ଦେଖନ୍ତୁ, କାହିଁକିନା ସବୁବେଳେ ଶଗଡ଼ାକୃତିର ଭୂମି ଆପଣଙ୍କ ପାଇଁ ବିପଜ୍ଜନକ ହୋଇଥାଏ, ଗୋଲାକୃତିର ଭୂମି ଆପଣଙ୍କ ପାଇଁ ବିପଜ୍ଜନକ ହୋଇଥାଏ, ତ୍ରିଭୁଜ ଆକୃତିର ଭୂମି ଆପଣଙ୍କ ପାଇଁ ଖରାପ ହୋଇଥାଏ, ଏବଂ ବିଶେଷ ଭାବରେ ଏଲ୍ ଟାଇପ୍ର ଯେଉଁ ଭୂମି ଥିବ ସେ ମଧ୍ୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖରାପ ହୋଇଥାଏ। ଆଉ ଦେଖି ଏହିସବୁ ଭୂମିମାନଙ୍କରେ ଯଦି ଆପଣ ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଦୀର୍ଘଦିନ ସେ ଘରେ କେହି ଉପଭୋଗ କରିପାରିବେ ନାହିଁ। ଆପଣ ଯେମିତି ହେଲେ ବି ଲକ୍ଷେ କ'ଣ କୋଟିଏ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆପଣ ସେ ଘର ଛାଡ଼ିଦେବେ। ତେଣୁକରି ଯେଉଁ ଭୂମି ସୂର୍ଯ୍ୟଙ୍କ ପଟକୁ, ଯେଉଁଟା ପୂର୍ବ ଦିଗ ପଟକୁ ମୁଖ ଥିବ, ପୂର୍ବ ଦିଗରେ ଉତ୍ତମ ସଡ଼କଟିଏ ଯାଇଥିବ ଏବଂ ନିକଟସ୍ଥ କୌଣସି ଦେବାଳୟ ଅନୁଷ୍ଠାନ ମନ୍ଦିର ଭାସି ଆସୁଥିବ, ଆପଣ କହିପାରନ୍ତି ଯେ ଯେଉଁଟାକି ଭୂମିର ସାମ୍ନାରେ ମନ୍ଦିର ଥିବ, ଦେଖ ବନ୍ଧୁ ଭୂମିର ସାମ୍ନାରେ ମନ୍ଦିର କେତେକାଂଶରେ ଭଲ କେତେକାଂଶରେ ଖରାପ, କିନ୍ତୁ ଯଦି ମନ୍ଦିରର ପଛପଟ ଆପଣ ପାର୍ଶ୍ୱରେ ଆପଣ ଭୂମି ଖଣ୍ଡେ କ୍ରୟ କରୁଛନ୍ତି, ତାହେଲେ ସେଇ ବାସ୍ତୁ ଅତ୍ୟନ୍ତ ଉପଯୋଗୀ ଅଟେ। ତେଣୁ ସୁନ୍ଦର ଗୃହ ପାଇଁ ପ୍ରଥମତଃ ଆପଣ ଧ୍ୟାନ ଦେବେ ବାସ୍ତୁର ଯଦି ଦକ୍ଷିଣ ପାର୍ଶ୍ୱଟା ଉଚ୍ଚ ହୋଇଥିବ ଏବଂ ନିଶ୍ଚିତ ଭାବରେ ପୂର୍ବ ପଟକୁ ବା ଆପଣଙ୍କର ଡାଉନ୍ ଥିବ ବା ଉତ୍ତର ପଟକୁ ଆପଣଙ୍କର ଡାଉନ୍ ଥିବ, ତାହେଲେ ସେ ଭୂମି ଶୁଭଙ୍କର। କିନ୍ତୁ ଯେଉଁ ଭୂମି ପୂର୍ବ ପଟ ଉଚ୍ଚା ହେଇକି ଯେଉଁଟା ପଶ୍ଚିମ ପଟକୁ ଡାଉନ୍ ଥିବ ସେ ଭୂମି ଅତ୍ୟନ୍ତ ଖରାପ। ଆଉ ଯେଉଁ ଭୂମି ଉପରେ ଉଇହୁଙ୍କା ହେଇଥିବ, ମନେ ରଖନ୍ତୁ ତୁଳସୀ ବୃକ୍ଷ ଉଠିଥିବ, ବେଲ ବୃକ୍ଷ ଥିବ, ସେ ଭୂମିକୁ ଆପଣ ଆଦୌ କିଣିବେ ନାହିଁ, କାରଣ ସେ ଭୂମି ସବୁବେଳେ ଭୟଙ୍କର ଅଟେ। ଆପଣ କହିପାରିବେ ଯେ ହଁ, ଆଜିକାଲି ସବୁ ମାଟିରେ ତ ଉଇ ଅଛନ୍ତି। ଦେଖନ୍ତୁ ବନ୍ଧୁ, ଉଇ ହେବା ବିପଜ୍ଜନକ କଥା ନୁହେଁ, ଶୁଭଙ୍କର, କିନ୍ତୁ ଉଇହୁଙ୍କା ହେବା ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତିକାରକ। ଆଉ ଯେଉଁଠି ଉଇହୁଙ୍କା ଥାଏ ଯେଉଁ ବାସ୍ତୁଭୂମିରେ, ସେ ଭୂମିକୁ ଆମେ ସେଠି ଶିବସ୍ୱ କିସମ ବୋଲି କହିଥାଉ। ତେଣୁ ଶିବସ୍ୱ କିସମ ଆପଣଙ୍କ ପାଇଁ ଦାରିଦ୍ରତାର ମୁଖ୍ୟ କାରଣ ସାଜିଥାଏ, ଯେତେ ରୋଜଗାର କଲେ ତା ଉପରେ ଘର କଲେ ଅଣ୍ଟିବ ନାହିଁ। ତେଣୁ ଉତ୍ତମ ବାସ୍ତୁଭୂମି ନିମିତ୍ତ ଆପଣ ଦେଖିବେ
तुलसी वृक्ष उठी वास्तुभूमि जोटा कि चारि कोण जाक समान थी ताले से भूमि निश्चित भल आमती जगार आपण भूमि किणतु जो कमार शाल नोटि पोचा गंधा नाली जा न जोठारे जोटा कि नदा नद नदी एम सब बही जा नदी नदीकूल के घर करेनि श्मशान निकट में घर करेनि ये सब विपज्जनक अच्छी मनुष्य जीवन पर कारण मनुष्य चिंताधारा संपूर्ण भाव बदली जाए था जहाँ को लेकिन कु कु प्रभाव पड़ी था मनुष्य मन उपर यह सब भूमि जगह कला मैंने जो वास्तुभूमि आप देखिए विराट धरण किसी मेसीनारी सामग्री अच्छी कल कबजा सब आवाज आसवा निकटस्थ रेलवे स्टेशन पखापाखी अंचल आपण विपज्जनक हो पाए ये वास्तुभूमि आपपर काल जाए विकाल न जाए स्टेशन मान निकटस्थ एरिया कौन घर है बंधु भलरे भी अच्छा कितु कह भाग्य को कौन अटे कितु हेल्ले उत्तम वास्तु आम क्या कहीपर जो शांति थी जो आपण निर्द्वंद आपण को गृह को प्रवेश करें से भूमि आपण को मन कहीदब किंतु बंधु गोटे जिनस मन रखत से भूमि आप क्रय करूँ जो भूमि पर पाद दे आपण मन भितर किसी उच्च चिंताधारा जोटा स्वप्न आसी थाए से भूमि आपण जीवन पर शुभकारक अटे आ सबुठ बड़ कथा वास्तुभूमि आपणकर जहाँ भी हो गृहटी निर्माण करने पूर्व आपण विशेष भाव भूमि पर ध्यान देवा सहित से भूमि को शोधन प्रथमतः करेंगे शोधन करने कि धड़ा सोरस आप मन रखत धड़ा सोरस से वास्तुभूमि पर आग पकेबे पकेले जोड़ा कि नजर कोप जमी बावना भूत तड़ीबा पूर्व आप जानते हैं रथयात्रा समय जो श्रीमंदिर भितर गोटे बावना भूत तड़ीबार पर्व पालित हुए तो सेमतिया वास्तु देवता संतुष्टि करने उत्तम गृहटे निर्माण करने उत्तम भूमि आवश्यकता जमती शिरोधार्य तो सेमती उत्तम वास्तुटी पाइबापी प्रथमतः वास्तु किणी सारापर आप किसी धड़ा सोरस को से जगह पर बुणतु एवं विशेष भाव जदि से जगह पर किसी किसी गच उठू ताक गोरु पकई खुआई दिंतु तापर आप गृह निर्माण आरंभ करूँ देखिए से भूमि आपण अत्यंत शुभकर हम कि आपणकर घर सामने आपणकर कौन वास्तुभूमि अच्छी आपण तारी उपर क्रय करने चाहते आस्तुभूमि गाई बाछुरी उभय बंधाई हगुं मतुंव विशेष भाव बंधा होरुंटे जानवे से वास्तुभूमि अत्यंत शुभकारी तेणुक गोरुटे भूमि पर चरुवा जदि आप देखिले से भूमिटी क्रय कर अत्यंत लाभजनक तेणु बंधु गृहटे निर्माण करने पूर्व वास्तुभूमि प्रति आप प्रथमतः सतर्कता सहित ध्यान देवा दरकार आज कार्यक्रम को ये रखुच्छी विदाय नमस्कार।